ଆଜ୍ଞା ମୋ ସ୍ତ୍ରୀ ସିଏ ମୋ ସ୍ତ୍ରୀ ସିଏ ଆଉ ତାହେଲେ ମୋତେ କ'ଣ କ'ଣ କାହା ବେଡ଼ରୁମ୍କୁ ଯିବି ମାନେ କ'ଣ ବୈଷ୍ଣବାବୁ ମୋ ସ୍ତ୍ରୀ ବେଡ଼ରୁମ୍କୁ ଯିବି ଆପଣ ନାଇଁ ଆପଣ ତ ଲୋକ ପୋଲିସ ଛାଡ଼ିଛନ୍ତି ନା ଅସୁବିଧାରେ ଆପଣ ବୁଝିବେ ନା ମୁଁ କାଇଁ ବୁଝିବି ମୁଁ ତ ଅଛି ଆସିଛି ଆପଣଙ୍କ ପ୍ରୋଟେକ୍ସନ୍ ଏଠି ଅଛନ୍ତି ଆପଣଙ୍କର ଆପଣ ପ୍ରୋଟେକ୍ସନ୍ ପାଇଁ ତ ରଖିଛନ୍ତି ରଶ୍ମିବାବୁ ପ୍ଲିଜ୍ ଆଇ ଇଭେନ୍ ଆଇ ନୋ ଲ ରଶ୍ମିବାବୁ ଇଭେନ୍ ଆଇ ନୋ ଲ ନା କ'ଣ କ'ଣ ସେ ଆଲୋକ ମୁଁ ଘର ଭିତରକୁ ଯିବି ଆଜ୍ଞା ମୋ ସ୍ତ୍ରୀ ସିଏ ମୋ ସ୍ତ୍ରୀ ସିଏ ଆଉ ତାହେଲେ ମୋତେ କ'ଣ କ'ଣ କାହା ବେଡ଼ରୁମ୍କୁ ଯିବି ମାନେ କ'ଣ ବୈଷ୍ଣବାବୁ ମୋ ସ୍ତ୍ରୀ ବେଡ଼ରୁମ୍କୁ ମୁଁ ଯିବି ନା କ'ଣ କହିଛି ଆଜ୍ଞା ମୋ ବାପାଙ୍କ ଘରେ ଏଇଟା ବୈଷ୍ଣବାବୁ ପ୍ଲିଜ୍ ବିହେଭ୍ ପ୍ରପର୍ଲି ବିହେଭ୍ ପ୍ରପର୍ଲି ବୈଷ୍ଣବାବୁ ବିହେଭ୍ ପ୍ରପର୍ଲି ପ୍ଲିଜ୍ ବୈଷ୍ଣବାବୁ ବିହେଭ୍ ପ୍ରପର୍ଲି ବୈଷ୍ଣବାବୁ ପ୍ଲିଜ୍ ବିହେଭ୍ ପ୍ରପର୍ଲି ରଶ୍ମିବାବୁ ପ୍ଲିଜ୍ ବିହେଭ୍ ପ୍ରପର୍ଲି ଦ ୱେ ୟୁ ଆର୍ ଟକିଂ ଇଜ୍ ନଟ୍ ଡନ୍ ରଶ୍ମିବାବୁ ମୋ ପାଖରେ ଭିଡ଼ିଓ ବି ଅଛି ମୁଁ ଦିନଯାକ କେତେଥର ଆସିକି ଆଜି ନୁହଁ କେତେ ଦିନ ହବ ଫେରିଫେରି ମୁଁ ଯାଉଛି ତାଲା ପଡ଼ିଥାଏ ହଁ ମୋ ଘର ଭିତରକୁ ଯଦି ମୁଁ ପଶିପାରିବିନି ଆଜ୍ଞା ତାହେଲେ ଆପଣ ବ୍ଲାଇଣ୍ଡଲି କାହିଁକି ୱାନ୍ ସାଇଡେଡ୍ କାହିଁକି ଡିସିସନ୍ ସବୁବେଳେ ଆପଣ ଶୁଣାଉଛନ୍ତି ପ୍ରୋଟେକ୍ସନ୍ କାହିଁକି ଦେଉଛନ୍ତି ୱାଇ ଆର୍ ୟୁ ଗେଟିଂ ସୋ ମଚ୍ ମାନେ ପାର୍ସିଆଲ୍ ନୋ ନୋ ମୋତେ ଜମା ସପୋର୍ଟ ଆପଣ କରିବା ଦରକାର ନାହିଁ ବ୍ଲାଇଣ୍ଡଲି ଆଜ୍ଞା ଇଫ୍ ଆଇ ଏମ୍ ରାଇଟ୍ ଦେନ୍ ସପୋର୍ଟ ମି ଠିକ୍ ଅଛି ରଶ୍ମିବାବୁ ଠିକ୍ ଅଛି ରଶ୍ମିବାବୁ ଶୁଣନ୍ତୁ ମୁଁ ଏପର୍ଯ୍ୟନ୍ତ କାହାକୁ ଆପଣମାନଙ୍କୁ ସେମାନେ ଟାଣିନି ରଶ୍ମିବାବୁ ବଟ୍ ଯଦି ସତରେ ନ୍ୟାୟରେ ମୁଁ ଠିଆ ହେଇଥିବି ଏଠି କହୁଛି ନା ଆପଣଙ୍କୁ ତାହେଲେ ସତରେ ଭଗବାନ ଆପଣମାନଙ୍କୁ ଟାଣିବେ ମୁଁ ଟାଣିନି ଟାଣିନି ଆପଣ କେବେ ବି ଆଜ୍ଞା ଓକେ ଓକେ ରଶ୍ମିବାବୁ ମୁଁ ଏଇନି ଆସିଲି ମୁଁ ଏଇନି ଆସିଲି ଘରକୁ ସକାଳୁ ଯିବା ପୂର୍ବରୁ ବି ମୁଁ ଦୁଇଥର ଆସିକି ଏଠି ଠିଆ ହେଇକି ଯାଇଛି ମୁଁ ଜାଣିବି ନଥିଲି କି ନାହାନ୍ତି ଭିତରୁ ପକେଇକି ଯାଉଛନ୍ତି ସୋ ଦ୍ୟାଟ୍ କି ଜାଣିବ ଗୋଟେ ଭିତରେ ଅଛି ବହୁତ ସମୟ ଛିଡ଼ା ହେଇକି ମୁଁ କବାଟ ବାଡ଼େଇଲି ଗେଟ୍ ବାଡ଼େଇଲି ଡାକିଲି ମୁଁ ଜାଣିନି ଆଜ୍ଞା ଆପଣ ପଚାରିବେ ତାଙ୍କୁ ଆପଣଙ୍କ ମାନେ ଏଠି ଆପଣ ରଖିଛନ୍ତି ନା ପୋଲିସ ତାଙ୍କ ପାଖରେ ତ ସେମାନେ ଜାଣିଥିବେ ଭିତରୁ କେମିତି ତାଲା ପଡ଼ୁଛି ୟୁ ହାଭ୍ ଗିଭେନ୍ ଅ ପାର୍ସିଆଲ୍ ମାନେ ଷ୍ଟେଟମେଣ୍ଟ ଟୁ ବି ନଟ୍ ଟୁ ଗେଟ୍ ଇନ୍ ନୋ ପ୍ରୋବ୍ଲେମ୍ ରଶ୍ମିବାବୁ ନାଇଁ ରଶ୍ମିବାବୁ ମୋ ଭଲ ପାଇଁ କେହି ନ କରନ୍ତୁ ଆପଣ ଆପଣ ଯଥେଷ୍ଟ କରିଦେଲେ ଭଲ ମୋ ମାଆ ବାପା ବି ଡାକି ଡାକି ଥକିଗଲେଣି ମୋର ବାପା ଗୋଟେ ଶୁଣନ୍ତୁ ବାପା ଗୋଟେ ଏଲିଙ୍ଗ ପେସେଣ୍ଟ ଡାଇଲିସିସ୍ ଚାଲିଛି ତାଙ୍କର ଇନଫେକ୍ସନ୍ ସିଭିୟର ଟାଙ୍କିଟା ଚେଞ୍ଜ ହେବ ଆମେ କେତେ ଦିନ କାହା ଅପେକ୍ଷାରେ କାହା ଭରସାରେ ପୋଲିସକୁ ଅପେକ୍ଷା କରିବୁନି ପୋଲିସକୁ ଯଦି ଆମେ ଭରସା କରିବୁନି ତାହେଲେ କାହାକୁ କହିବୁ ଆଜ୍ଞା